ନୋଟିଫିକେସନ୍ଟି ରିଲିଜ୍ ହେଉଛି ନେହେରୁ ସେବା ସଂଘ ବାନପୁର ଖୋର୍ଦ୍ଧା ତରଫରୁ, ଯାହାକି ରହୁଛି ଆପଣଙ୍କର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବା CCI ଚିଲଡ୍ରେନ୍ସ ହୋମ୍ CH। ହାଏ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣମାନେ ଦେଖୁଛନ୍ତି ଫାଇଣ୍ଡ ୟୋର୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫାଷ୍ଟ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏଇ ଆଡ଼ଭର୍ଟାଇଜ୍କୁ ପାଇବେ କେମିତି ଦେଖନ୍ତୁ, ଦ ସମାଜ ଯେଉଁ ଆପଣଙ୍କର ଦ ସମାଜ ରହୁଛି, ସମାଜ ନ୍ୟୁଜ୍ ପେପର, 15-18 ତାରିଖ, ଏପ୍ରିଲ 15-18 ତାରିଖ ଆପଣ ଏହି ଆଡ଼ଭର୍ଟାଇଜମେଣ୍ଟ ସେଇଠି ପବ୍ଲିଶ୍ ହେଇଛି, ଆପଣମାନେ ସେଇଠୁ ପାଇପାରିବେ। ନୋଟିଫିକେସନ୍ ରହୁଛି ଦେଖନ୍ତୁ, ନେହେରୁ ସେବା ସଂଘ NSS ବାନପୁର ଖୋର୍ଦ୍ଧା ତରଫରୁ, ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ ଅଫ୍ ଓଡ଼ିଶା ଏଜ୍ ଫ୍ରମ୍ 21-45, ଯାହାର ବୟସ ସୀମା 21-45 ହେଉଛି, କେବେ ପର୍ଯ୍ୟନ୍ତ 1-1-2022 ପର୍ଯ୍ୟନ୍ତ ସେହିମାନେ ଆବେଦନ କରିପାରିବେ ଏହି ପଦବୀ ପାଇଁ। ଇଏ ରହୁଛି ପିଓରଲି କଣ୍ଟ୍ରାକ୍ଚୁଆଲି ନେଚର, ଆପଣ ଯେଉଁ ଚାକିରି କରିବେ ଆପଣଙ୍କର ପଦବୀ ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ଆପଏଣ୍ଟମେଣ୍ଟ ପାଇବେ। ତ ପଦବୀ କ'ଣ ରହୁଛି ଦେଖନ୍ତୁ, ଫାର୍ଷ୍ଟ ରହୁଛି ଆପଣଙ୍କର ପାରା ମେଡ଼ିକାଲ ଷ୍ଟାଫ୍, ଯାହାକି ରହୁଛି ନନ୍ ରେସିଡେନ୍ସିଆଲ, ଏଇଥିରେ ସମସ୍ତେ ଆବେଦନ କରିପାରିବେ। ଦରମା ରହୁଛି 9,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରି ଦିଆହେବ। ନମ୍ବର ଅଫ୍ ଭେକେନ୍ସି ରହୁଛି ଗୋଟିଏ ଭେକେନ୍ସି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ, ଇଏ କରିଥିଲେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ହାଉସ୍ ଫାଦର ପାଇଁ, ହାଉସ୍ ଫାଦର ପାଇଁ ଦେଖନ୍ତୁ ରହୁଛି ରେସିଡେନ୍ସିଆଲ, ଇଏ ସେଇଠିକାର ବାସିନ୍ଦା ହିଁ ଏହାକୁ ଆବେଦନ କରିପାରିବେ, ଯାହାର ଦରମା ହେଉଛି 11,000 ଟଙ୍କା ପର୍ ମନ୍ଥ, ଭେକେନ୍ସି ରହୁଛି ଗୋଟିଏ ପଦବୀ, ଯାହା ରହୁଛି ପୁରୁଷମାନଙ୍କ ପାଇଁ। ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ପ୍ରିଫରେନ୍ସ ୱିଲ୍ ବି ଗିଭେନ୍ ଫର୍ ସାଇନ୍ସ, BSW, ସାଇକୋଲୋଜି, ସୋସିଓଲୋଜି ଅର୍ ଏଜୁକେସନ୍ ଗ୍ରାଜୁଏଟ୍। ଆପଣ ଗ୍ରାଜୁଏଟ୍ କରିଥିବେ ମାନେ ଗ୍ରାଜୁଏସନ୍ ଆପଣଙ୍କ ଡିସିପ୍ଲିନ୍ ଯାହା ବି ହେଉ, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହେଉ, ଆପଣ ଗ୍ରାଜୁଏଟ୍ ପାସ୍ କରିଥିଲେ ଆପଣ ଏଲିଜିବୁଲ୍। ନେକ୍ସଟ ରହୁଛି ୱାଚ୍ମ୍ୟାନ୍, ଇଏ ମଧ୍ୟ ରହୁଛି ରେସିଡେନ୍ସିଆଲ ପଦବୀ, ଦରମା ପାଇବେ 4,500 ଟଙ୍କା ପର୍ ମନ୍ଥ, ଭେକେନ୍ସି ରହୁଛି ଗୋଟିଏ ଭେକେନ୍ସି ଫିମେଲ୍ମାନଙ୍କ ପାଇଁ। ମେଟ୍ରିକ୍ ପାସ୍ କରିଥିଲେ ଆପଣ ଏଲିଜିବୁଲ୍, HSC ପାସ୍ ଆଣ୍ଡ ହେଭିଂ ଏକ୍ସପିରିଏନ୍ସ ଇନ୍ ଚାଇଲ୍ଡ କେୟାର୍ ଚାଇଲ୍ଡ ସେଫ୍ଟି। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ଆପଣଙ୍କର ଏକ୍ସପିରିଏନ୍ସ ଅଛି ଚାଇଲ୍ଡ କେୟାର୍, ଛୁଆମାନଙ୍କୁ କେୟାର୍ କରିବାରେ, ଦେନ୍ ଆପଣ ଏଲିଜିବୁଲ୍, ଆବେଦନ କରିପାରିବେ। ନେକ୍ସଟ ହେଉଛି ଦେଖନ୍ତୁ ଆପ୍ଲିକେସନ୍ ୱିଥ୍ କମ୍ପ୍ଲିଟ୍ ବାୟୋଡାଟା, ଆପଣଙ୍କର ଆପ୍ଲିକେସନ୍ ଗୋଟେ ବାୟୋଡାଟା ଫର୍ମ କରିବେ, କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ ଅଲ୍ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍, ଆପଣଙ୍କ ଯାହା ବି ସାର୍ଟିଫିକେଟ୍ ଅଛି, ମାର୍କସିଟ୍ ଅଛି, ତାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ପଠାଇବେ। କେବେ ପର୍ଯ୍ୟନ୍ତ, ଏହାର ଯେଉଁ ଡେଟ୍ ରହୁଛି 7 ମେ 2022 ପର୍ଯ୍ୟନ୍ତ, 7 ମେ 2022 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍, ଏହି ଡେଟ୍ ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ। ଯେଉଁ ଆଡ୍ରେସ୍ ରହୁଛି ଦେଖନ୍ତୁ ପଠାଇବାର, ଦ ସେକ୍ରେଟାରୀ ନେହେରୁ ସେବା ସଂଘ ପୋଷ୍ଟ ରହୁଛି ବାନପୁର, ପିନ୍ ରହୁଛି 752031, ଡିଷ୍ଟ୍ରିକ୍ଟ ରହୁଛି ଖୋର୍ଦ୍ଧା। ଏହି ଆଡ୍ରେସ୍ରେ ଆପଣମାନେ 7 ମେ 2022 ପର୍ଯ୍ୟନ୍ତ ଆବେଦନ କରିବେ। ତ ଏହାର ଯେଉଁ ମୋଡ୍ ଅଫ୍ ଆପ୍ଲାଏ ରହୁଛି ଆପଣମାନେ ତ ଜାଣିପାରିଲେ, ଏହାର ଯେଉଁ ମୋଡ୍ ଅଫ୍ ଆପ୍ଲାଏ ରହୁଛି, ଇଏ ରହୁଛି ଅଫ୍ଲାଇନ୍ ମୋଡ୍, ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ଏହାକୁ ଆବେଦନ କରିବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।